ଅରୁ ପଟ୍ଟନାୟକ ଜଣେ ସିନିୟର ଆଇପିଏସ୍ ଅଫିସର ହୋଇଥାଇପାରନ୍ତି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ସିଏ ଲୋକସଭା ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ। ସେ ଦୃଷ୍ଟିକୋଣରୁ ଯେଉଁ ବକ୍ତବ୍ୟଟା ରଖିଲେ ସେଟା ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତାଙ୍କଠୁ କେବେ ଆଶା ରଖିପାରୁନୁ ଏଇଭଳିଆ, କାହିଁକିନା ଜଣେ ପୋଲିସ ଅଫିସର ଭାବରେ କହିବାଟା ସେଟା ଅଲଗା କଥା ଥାଇପାରେ, କିନ୍ତୁ ଯେହେତୁ ଗୋଟେ ରାଜନୈତିକ ବ୍ୟକ୍ତି ବିଶେଷ ଭାବରେ ବିରୋଧୀ ଦଳର ନେତାଙ୍କ ଉପରେ ଟିପ୍ପଣୀ କରିବା ଏବଂ ତାଙ୍କୁ ତୁ ତାକର କରିକି କହିବାର ଆମେ ଯାହା ଟିଭିରୁ ଦେଖିଲୁ, ସେଭଳିଆ ବକ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଭଳିଆ ଆଦୌ ଗ୍ରହଣୀୟ ନୁହେଁ ସମାଜରେ। ଯେଉଁଭଳି ଭାବରେ ବିଜୁ ଜନତା ଦଳର ଭଉଣୀମାନେ ଆଜି ରାଜରାସ୍ତାରେ ଭୁବନେଶ୍ୱରରେ ତାଙ୍କର ପ୍ରତିବାଦର ସ୍ୱର ଆମେ ଦେଖିବାକୁ ମିଳିଲା, ଇ କେତେ ଦୂର ଉଚିତ ମୁଁ ତ ଭାବିପାରୁନି। ଯେଉଁ ପୋଲିସ ବିଭାଗର ଜଣେ ଏଏସ୍ଆଇ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ସିଏ ଏବଂ ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦୁଇ ପରେ ଗୁଳି କରି ହତ୍ୟା କରୁଛି, ତାର ତଦନ୍ତ ପ୍ରକ୍ରିୟା ଚାଲିଛି, ବିରୋଧୀର ଭୂମିକା ଜନସାଧାରଣ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେ ରୋଲ୍ ଭାରତୀୟ ଜନତା ପାର୍ଟି ନିଭାଉଛି, କେଉଁଠି ନା କେଉଁଠି ଭୟଭୀତ ହୋଇଛନ୍ତି ସେମାନେ, ତାଙ୍କର ପର୍ଦ୍ଦା ଖୋଲି ଯାଉଛି ଏବଂ ଇଏ ଗୋଟେ ସୁଆଙ୍ଗ କାର୍ଯ୍ୟ ଚାଲିଛି ଆମେ ଯାହା ଅନୁମାନ କରୁଛୁ। ବିଗତ ଦିନରେ ବହୁତ ମହିଳା ଏଠି ମରିଛନ୍ତି, ତାଙ୍କର ନିଜର ମନ୍ତ୍ରୀମାନେ ମଧ୍ୟ ସେଥିରେ ସଂଶ୍ଲିଷ୍ଟ। ଭୁବନେଶ୍ୱର ରାଜଧାନୀରେ ହକି ଖେଳ ଚାଲିଥିବା ସମୟରେ ଯେଉଁଠି ହଜାର ହଜାର ପୋଲିସ ଭୁବନେଶ୍ୱର ସାରା ଛାଉଣି ହୋଇକି ଥିଲେ, ସେ ସମୟରେ ଦୁଇଟି ନାବାଳିକାକୁ ପଟିଆ ରେଳ ଷ୍ଟେସନରେ ଦିନ ରାତି କରିକି ଗୋଡ଼ ହାତ ବାନ୍ଧିକି ତାଙ୍କ ସହିତ ଯେଉଁ ବଳାତ୍କାର କରାଗଲା, ଏଇଟା କ'ଣ ତାଙ୍କୁ ଦେଖାଯାଇନଥିଲା? ସେ ଭଉଣୀମାନଙ୍କୁ କେବେ ସେ ପ୍ରତିବାଦ କରିଛନ୍ତି? ସେ ଦୁଇଟି ନାବାଳିକା ଝିଅ କେଉଁ ଦଳର ତ ନୁହନ୍ତି, ତାଙ୍କ ପାଇଁ କାହିଁ ପ୍ରତିବାଦ କଲେନି କେତେବେଳେ ଉଠିକି? ତେଣୁ ଏଇଠି କେଉଁଠି ନା କେଉଁଠି କଥାରେ ଯେମିତି ଅଛି, ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ, ସେଇଭଳିଆ କଥା ବିଜୁ ଜନତା ଦଳ ବିଳିବିଳି ଆଇଛି, କେଉଁଠି ନା କେଉଁଠି ସେମାନଙ୍କର ପର୍ଦ୍ଦା ଖୋଲିବା ପାଇଁ ବସିଛି, କାହିଁକିନା ତାଙ୍କର ଅନ୍ତରକନ୍ଦଳ ଯୋଗୁଁ ଆଜି ନବ ଦାସଙ୍କର ହତ୍ୟା ହୋଇଛି। ଏ କଥା ଯେତେବେଳେ ପଦାର ପଡ଼ିବାକୁ ପଡ଼ିଲାଣି, ଇ ଲୋକ ବିଶ୍ୱାସ କଲେଣି ବିରୋଧୀ ଦଳର ଭୂମିକା ବିଜୁ ଜନତା ଦଳ ନେଉନି, ବିରୋଧୀ ଦଳ ଭୂମିକା ଲୋକ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ତେଣୁ ଭାରତୀୟ ଜନତା ପାର୍ଟି ତାର ରୋଲ୍ ନିଭାଉଛି, ପ୍ରତିବାଦ କରୁଛି, ଗଣଧାରଣା କରୁଛି, ଏଥିରେ ଉତ୍କ୍ଷିପ୍ତ ହେବାର ଆବଶ୍ୟକତା ନାହିଁ ବିଜୁ ଜନତା ଦଳ। ତେଣୁ ଏଥିରେ କେଉଁଠି ନା କେଉଁଠି ଆମେ ସନ୍ଦେହ କରୁଛୁ। ଏ କଥା ସିବିଆଇକୁ ଦେଲେ ଆହୁରି ତାଙ୍କର ପର୍ଦ୍ଦା ଫାସ୍ ହେବ। ବିଗତ ଦିନରେ ବହୁତ ଘଟଣା ଘଟିଯାଇଛି, ବିଜୁ ଜନତା ଦଳ ଭଉଣୀମାନଙ୍କୁ ମୋର ନିବେଦନ, ସେ ଘଟଣା ପାଇଁକି ଆଟଲିଷ୍ଟ ପ୍ରତିବାଦ କରନ୍ତୁ, ରାଜରାସ୍ତାରେ ଶୋଭା ପାଇବ।